ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲିଉଡ୍ ଗସିପକୁ। ମଞ୍ଜରୀ ଟିଭିର ପ୍ରଥମ ଓଡ଼ିଆ ଫିଲ୍ମ ଅଦୃଶ୍ୟମର ଟ୍ରିଜର ରିଲିଜ ହୋଇଯାଇଛି। ଏହି ଫିଲ୍ମଟିରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଅଲିଉଡ୍ର ଲୋକପ୍ରିୟ ଅଭିନେତା ସାନୁ, ଏବଂ ତାଙ୍କ ବିପକ୍ଷରେ ଦୁଇ ଜଣ ନାୟିକା ଲିପ୍ସା ଏବଂ ଅଙ୍କିତା ଅଭିନୟ କରୁଛନ୍ତି। ଆପଣମାନେ ଏହି ଫିଲ୍ମଟିରେ ତ୍ରିକୋଣୀୟ ଲଭ୍ ଷ୍ଟୋରି ଦେଖିବା ସହ ଜବରଦସ୍ତ କମେଡ଼ି ଏବଂ ଆକ୍ସନ୍ ଦେଖିବାକୁ ପାଇବେ। ଅଦୃଶ୍ୟମ ଫିଲ୍ମଟିରେ ସମରେଶ ରାଉତରାୟ ଖଳନାୟକ ଭୂମିକାରେ ଅଭିନୟ କରୁଛନ୍ତି। ଏବେ ଏହି ଫିଲ୍ମଟିର ସୁଟିଂ ଖୁବ୍ ଜୋରସୋରରେ ଚାଲିଅଛି। ଅଦୃଶ୍ୟମ ଫିଲ୍ମଟିର ସଙ୍ଗୀତ ନିର୍ଦ୍ଦେଶନା ବିଶ୍ୱ ସ୍ୱରୂପ ଦେଇଥିବା ବେଳେ ଏହାକୁ ନିର୍ଦ୍ଦେଶନା ଦେଉଛନ୍ତି ରାଜେନ୍ଦ୍ର ମହାନ୍ତ। ଯାହା ଉଡ଼ାଖବରରୁ ଜଣାପଡ଼ିଛି, ଏହି ନୂଆ ଓଡ଼ିଆ ଫିଲ୍ମ ଅଦୃଶ୍ୟମ ଚଳିତ ବର୍ଷ ଗଣେଶ ପୂଜାକୁ ସାରା ଓଡ଼ିଶାର ସିନେମା ହଲ୍ରେ ରିଲିଜ ହେବାକୁ ଯାଉଛି। ଆପଣମାନେ ଏହି ନୂଆ ଓଡ଼ିଆ ଫିଲ୍ମ ଅଦୃଶ୍ୟମକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ ସିରିଏଲ୍ ଦୁନିଆର ଟିକି ନିକି ଖବର ଜାଣିବା ପାଇଁ ଆମର ଏହି ୟୁଟ୍ୟୁବ ଚ୍ୟାନେଲ ଅଲିଉଡ୍ ଗସିପକୁ ସବସ୍କ୍ରାଇବ କରନ୍ତୁ।